ଆଜି ହେଉଛି ଭଦ୍ରକ ଅଟୋନମସ୍ କଲେଜର 75ତମ ବାର୍ଷିକ ଉତ୍ସବ। ଚାଲନ୍ତୁ ଖୁବ୍ ସାରା ଏଣ୍ଟରଟେନମେଣ୍ଟ କରିବା ଏବଂ ଖୁବ୍ ସାରା ଡ୍ୟାନ୍ସ କରିବା। ଯଦି ଆପଣ ଭଦ୍ରଟୁକା ହେଇଥିବେ ତ ସେୟାର ତ ଭିଡ଼ିଓକୁ ନିଶ୍ଚିତ କରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। Thank you.
I'm gonna be your man.
ଆମ କଲେଜ ଅର୍ଥାତ୍ ଭଦ୍ରକ ଅଟୋନମସ୍ କଲେଜ ବାର୍ଷିକ ଉତ୍ସବ ଫଙ୍କସନରେ ଆପଣଙ୍କୁ ଖୁବ୍ ସାରା ଏଣ୍ଟରଟେନମେଣ୍ଟ ଏବଂ ଆନନ୍ଦ, ଖୁସି, ଡ୍ୟାନ୍ସ ଆପଣଙ୍କୁ ମନୋରଞ୍ଜନ କରାଇଥିବ ମୋର ବିଶ୍ୱାସ। ଯଦି ଆପଣଙ୍କୁ ଭିଡ଼ିଓକୁ ଭଲ ଲାଗିଥିବ କମେଣ୍ଟରେ ଜଣାଇଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ ମଧ୍ୟ କରିବେ, ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।